ଆମର ଲାଷ୍ଟ 2 ବର୍ଷର ଜର୍ଣ୍ଣି ଭିତରେ ମୋର ଦେନ୍ 600+ ଷ୍ଟୁଡେଣ୍ଟ 670+ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି। ଏବଂ ପୂର୍ବରୁ ଯେଉଁ ବ୍ୟାଚ୍ରେ ଷ୍ଟୁଡେଣ୍ଟସ୍ ମାନେ ଆମର ଥିଲେ ଏବେ ବି ଅଛନ୍ତି, ବହୁତ ଜଣ ଷ୍ଟୁଡେଣ୍ଟସ୍ ମୁଁ କହିବି ଯେ ଓମେନ୍ ମହିଳା। ଏବଂ ଯେତେବେଳେ ଏବେ ମୁଁ ଯେତିକି ଇନପୁଟ୍ ପାଇଛି ମୋର ଟିମ୍ ମେମ୍ବର ମାନଙ୍କଠୁ, ମହିଳାମାନେ ଏସ୍ପେସିଆଲି ଯେଉଁମାନେ କିଏ ଟିଚର୍ ଥିବେ କିମ୍ବା କିଏ ଅଲରେଡି ମ୍ୟାରିଡ୍ ଅଛନ୍ତି କିମ୍ବା ମେବି ମ୍ୟାରିଡ୍ ସହିତ ବେବି ଅଛି, ଫ୍ୟାମିଲି ଅଛି, ତ ସେମାନେ ବି ଚାହୁଁଛନ୍ତି ନାହିଁ ସିଭିଲ ସର୍ଭିସ ଲାଇନ୍ରେ ଯିବା ପାଇଁ ଏବଂ ସିଭିଲ ସର୍ଭିସ ପ୍ରତି ଆମେ କେମିତି ଆଗକୁ ବଢ଼ିପାରିବା। ଆଉ ତା ସହିତ ଆଉ ଗୋଟେ ମୁଁ ଦେଖିଛି ଯେ ଗୋଟେ କମନ୍ କ୍ୱେଶ୍ଚନ୍ସ ଥାଏ, 3 ଦିନ ତଳେ ବି ମୁଁ ଜଣଙ୍କ ସହିତ କଥା ହଉଥିଲି, ସିଏ ବି କହୁଛନ୍ତି କି ସାର୍ ମୋର ଏଜ୍ ବି ହେଇଯାଇଛି, ମୁଁ ସାର୍ କ'ଣ କରିବି, ମୁଁ ପ୍ରିପେୟାର କରିବି ନ କରିବି ୱିଥ୍ ଅଲ୍ ଦ ଫ୍ୟାମିଲି ଯୋଉଟା ଥାଏ, ଗୋଟେ ବର୍ଡନ୍ ତ କହିବିନି, ଗୋଟେ ରେସ୍ପନ୍ସିବିଲିଟି ଥାଏ। ତ ସେଇ ସମୟରେ ଏଜ୍ ଏ ଉମେନ୍ ଆପଣ କ'ଣ ମେସେଜ୍ ଦେବେ, ଏବଂ ଏସ୍ପେସିଆଲି ସେଇ ମହିଳାମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ ସୋନାଲି, ଯେଉଁମାନେ ଅଲରେଡି ଗୋଟେ ନିଜେ ରୋଲ୍ ମଡେଲ, ନିଜ ନିଜ ଘରେ ଜଣେ ସିଏ ରୋଲ୍ ମଡେଲ, ଯିଏ ଏତେ ବଢ଼ିଆ ସେ ସବୁକିଛି ମ୍ୟାନେଜ୍ କରୁଛନ୍ତି, ନିଜର ଫ୍ୟାମିଲିକୁ ମ୍ୟାନେଜ୍ କରିପାରୁଛନ୍ତି, ଇନ୍ଲସ୍କୁ ମ୍ୟାନେଜ୍ କରିପାରୁଛନ୍ତି, ନିଜର ବେବିକୁ ମ୍ୟାନେଜ୍ କରିପାରୁଛନ୍ତି, କିମ୍ବା ସ୍କୁଲରେ ଯେଉଁ ଜବ୍ରେ ଅଛନ୍ତି ତାକୁ ବି ମ୍ୟାନେଜ୍ କରିପାରୁଛନ୍ତି, ତା ବାଦ ବି କୋଉଠି ନା କୋଉଠି ଆଇଦର ସେମାନେ ସ୍ୱପ୍ନ ଦେଖୁଛନ୍ତି କିମ୍ବା ସାହସ କରିପାରୁନାହାନ୍ତି ଯେ ମୁଁ ପୁଣି ଆଉଥରେ ଷ୍ଟାର୍ଟ କରିପାରିବି କି। ତ ଆପଣ କ'ଣ ମେସେଜ୍ ଦେବେ ସାର? ସାର୍ ଡେଫିନେଟଲି ଏଇଟା ଗୋଟେ ଗୁଡ୍ କ୍ୱେଶ୍ଚନ୍, କାହିଁକିନା ଆଫ୍ଟର ମ୍ୟାରେଜ୍ ବି ଓମେନ୍ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ସିଭିଲ ସର୍ଭିସ ପ୍ରିପେୟାର କରିବା ପାଇଁ, କାହିଁକିନା ଯୋଉ ଡେଫନେସ୍ ଆଉ ଯୋଉ ଡେଡିକେସନ୍ ରିକ୍ୱାର୍ କରେ, ଯୋଉ ପେସେନ୍ସ ରିକ୍ୱାର୍ କରେ, ସେତିକି ଡେଡିକେଟ୍ କରିପାରନ୍ତିନି ମ୍ୟାରିଡ୍ ଓମେନ୍ ମାନେ। କିନ୍ତୁ ଜିନିଷଟା ଏଇଟା ହଉଛି ଯେ ଯଦି ଆପଣଙ୍କ ଇନଲସ୍ ହୋମ୍ରେ ଯଦି ସପୋର୍ଟିଭ୍ ଅଛନ୍ତି ଆଉ ଆପଣଙ୍କ ଷ୍ଟଡିଜ୍କୁ ସେମାନେ ଯଦି କ୍ୟାରିୟର୍ ପରସ୍ୟୁ କରିବା ପାଇଁ ଏଗ୍ରି ହଉଛନ୍ତି, ତାହେଲେ ଡେଫିନେଟଲି ଯଦି ଆପଣ ନିଜର ସିଡ୍ୟୁଲକୁ ମ୍ୟାନେଜ କରିଦେବେ, ମାନେ କେତିକି ଟାଇମ୍ ମୋତେ ହୋମ୍କୁ ଦେବାର ଅଛି, କେତିକି ଟାଇମ୍ ମୁଁ ମୋର ଅନ୍ୟାନ୍ୟ ସିଡ୍ୟୁଲ୍ କରିବି, ଆଉ ମିନିମମ୍ 5 ଆୱାର୍ସ 6 ଆୱାର୍ସ ମୁଁ ମୋର ସିଭିଲ ସର୍ଭିସକୁ ଦେବି, ଏଇ କମିଟମେଣ୍ଟଟା ନିଜ ପାଖରେ ରହିବା ଦରକାର ଆପାର୍ଟ ଫ୍ରମ୍ ହ୍ୟାଣ୍ଡଲିଂ ଅଦର ହାଉସ୍ ହୋଲ୍ଡ ରେସ୍ପନ୍ସିବିଲିଟିଜ୍। ଆଉ କୌଣସି ଯୋଉ ଜିନିଷ ଏଭଏଡ୍ ହେଇପାରୁଛି ବେଟର ଏଭଏଡ୍ କରିଦିଅନ୍ତୁ, ଯେମିତିକି ବହୁତ ସୋସିଆଲାଇଜ୍ ହେବା, ବହୁତ ଅନ୍ନେସେସରି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବା, ମାନେ ବହୁତ ଗ୍ରୁପରେ ଏଙ୍ଗେଜ୍ ହେବା, ମାନେ ଯୋଉ ଜିନିଷ ଆପଣ ଏଭଏଡ୍ କରିପାରୁନାହାନ୍ତି ତ ଠିକ ଅଛି, କମ୍ପେଲିଂ ସିଚୁଏସନରେ ମୁଁ କହୁନି, କିନ୍ତୁ ଯୋଉଟା ଏଭଏଡ୍ ହେଇପାରୁଛି ବେଟର ଏଭଏଡ୍ କରିଦିଅନ୍ତୁ, କାହିଁକି ନା 2 ଇୟର୍ସ 2.5 ଇୟର୍ସ ତ ଆପଣ ନିହାତି ଯଦି ଡେଡିକେଟ୍ କରିବେ ବୋଲେ ଆଇ କ୍ୟାନ୍ ଏସ୍ୟୁର କି ୟୁ ୱିଲ୍ ଗେଟ୍ ଥ୍ରୁ ଦ ଏକ୍ସାମ୍ ଆଣ୍ଡ ଡେଫିନେଟଲି ୟୁ ୱିଲ୍ ଆଟେନ୍ ଦ ସକ୍ସେସ୍। ତ ନିଜ ପାଇଁ ଯଦି ଗୋଟେ କମିଟମେଣ୍ଟ କରୁଛନ୍ତି ତାହେଲେ ନିଶ୍ଚୟ ଆପଣ ମେରିଟ୍ ହେଲେ ବି ବା କୌଣସି ବି ଫ୍ୟାମିଲିଆର ବର୍ଡନ୍ ଥିଲେ ବି ଆପଣ କ୍ୱାଲିଫାଏ କରିପାରିବେ, କିନ୍ତୁ ଗୋଟେ କମିଟମେଣ୍ଟ ନିଜ ପ୍ରତି ରଖନ୍ତୁ, ଆଉ ସେତିକି ନିଶ୍ଚିତ ସାର୍। ନିଶ୍ଚିତ, ହ୍ୱାଟ୍ ଏନ୍ ଗ୍ରେଟ୍ ଏକ୍ସାମ୍ପଲ ସୋନାଲି ଇଜ୍ ଫର୍ ଅଲ୍ ଦ୍ୟ ବ୍ରେଭ୍ ଲେଡି ଆଣ୍ଡ ଉମେନ୍ ଆଉଟ୍ ଦେୟାର। ଆଣ୍ଡ ମୁଁ ତ ସବୁବେଳେ ସମସ୍ତଙ୍କୁ ସେମ୍ ଜିନିଷ ଆଇ ଥିଙ୍କ ସୋନାଲିଙ୍କ ମାଧ୍ୟମରେ ଗୋଟେ କ୍ୟାଟାଲିଷ୍ଟ ଆପଣମାନଙ୍କୁ ହବା ଦରକାର। ଆଣ୍ଡ ଯିଏ ବି ଯାହା ବି ଆଶା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆଟଲିଷ୍ଟ ଥରେ ଆମକୁ ସାହସ କରିବା ଦରକାର ଯେ ନାଇଁ ମୁଁ ଟ୍ରାଏ ତ କରେ, ତ ଡେଫିନେଟଲି ରାସ୍ତା ଅଟୋମେଟିକ୍ ଆସିଯିବ। And I also understand